ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ GKC IQ। GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ଯେମିତିକି ଆପଣମାନେ ଜାଣିଥିବେ, କାଲିଠୁ ଆପଣଙ୍କ ଆରମ୍ଭ ହେଉଛି OTT ର ଅନଲାଇନ୍ ଏକ୍ଜାମ୍। ତ ଅନଲାଇନ୍ ଏକ୍ଜାମ୍ରେ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ସିଟ୍ କରନ୍ତି ଆଣ୍ଡ ଅନଲାଇନ୍ ଏକ୍ଜାମ୍କୁ ଫେସ୍ କରନ୍ତି, ବହୁତ ସାରା ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ହୁଏ। ସେମାନେ କୌଣସି ନା କୌଣସି ଗଡ଼ବଡ଼ କରିଥାନ୍ତି ଆଣ୍ଡ ଯେତେ ବି ପରିଶ୍ରମ କରନ୍ତି, ଦିନ ଧରି, ରାତି ଧରି, ବର୍ଷ ବର୍ଷ ଧରି, ସବୁ ପରିଶ୍ରମଟା ବୃଥା ହୋଇଯାଏ। ତ ମୁଁ ଚାହେଁନି କି ଆପଣଙ୍କ ସହିତ ସେଇ ଘଟଣା ଘଟୁ, ଆପଣଙ୍କର ବି ସେମିତି ଯେଉଁ ଲକ୍ଷ୍ୟ ରହିଛି ସେଇ ଲକ୍ଷ୍ୟରେ କିଛି ନା କଣ୍ଟା ପଡ଼ିଯାଉ। ଆପଣଙ୍କୁ ରାସ୍ତାକୁ ସାଫ୍ କରିବାକୁ ହେଲେ ଗୋଟେ ଭିଡ଼ିଓର ଲିଙ୍କ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ସେଇ ଭିଡ଼ିଓକୁ ଯାଇକି କମ୍ପ୍ଲିଟ୍ ଦେଖନ୍ତୁ। ଏମିତି 5ଟା ଆପଣଙ୍କୁ ଟିପ୍ସ ମିଳିବ ଆଣ୍ଡ ଆପଣଙ୍କୁ ଏମିତି 5ଟା ମିଷ୍ଟେକ୍ ମିଳିବ ଯେଉଁଟାକି ଅଧିକରୁ ଅଧିକ ପିଲା କରିଥାନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁ ପିଲାମାନେ ଅନଲାଇନ୍ ଏକ୍ଜାମ୍ରେ ସିଟ୍ କରିଥାନ୍ତି। ତ ଆପଣ ସେଇ ଭୁଲ ନ କରିବେ ସେଇଟା ହିଁ ମୁଁ ଚାହେଁ। ତ ଆପଣ ଯାଆନ୍ତୁ ସେଇ ଡିସ୍କ୍ରିପ୍ସନ୍ରେ ଲିଙ୍କ ଥିବା ଭିଡ଼ିଓକୁ ଦେଖି ନିଅନ୍ତୁ, ବିଲକୁଲ ସ୍କିପ୍ କରିବେନି। ସେ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତା ହେଇଛି କି ଆପଣଙ୍କୁ କେଉଁ କେଉଁ ଉପରେ ଧ୍ୟାନ ଦେବା ଉଚିତ, ଆପଣ କ'ଣ କରିବା ଉଚିତ, କ'ଣ କଲେ ଆପଣ ମାନେ 100% କ୍ୱାଲିଫାଏ କରିପାରିବେ ଏକ୍ଜାମ୍ରେ, ଡିଟେଲ୍ସ ବୁଝାଯାଇଛି। ତ ଆପଣ ଡେସ୍କ୍ରିପ୍ସନ୍ରେ ଲିଙ୍କ ପାଇବେ ଗୋଟେ ଭିଡ଼ିଓର, ସେଇ ଭିଡ଼ିଓକୁ ଯାଇକି ଆପଣ କମ୍ପ୍ଲିଟଲି ଭିଡ଼ିଓକୁ ଦେଖି ଦିଅନ୍ତୁ ଆଣ୍ଡ ଆପଣ କାଲି ଏକ୍ଜାମ୍ ପାଇଁ ଯାଆନ୍ତୁ।